ମାମା ମାମା କଣ ହେଲା କେ ବାରିକିଆ ଚିଲଉଛୁ କାହିଁକି? ମାମା ଗୋଟେ କୁକୁର ଦରକାର ପ୍ଲିଜ। କାହିଁକି କୁକୁର ଆଣିକି ପୁଣି କଣ କରିବୁ ତୁ? ବଡ଼ ଘର ବୋରିଂ ଲାଗୁଛି ମା। ଏତେ ବଡ଼ ଘର ଅଛି ଗୋଟେ କୁକୁର ରହିଲେ ଗୋଟେ ଭାଇ ଭଳିଆ ରହିବ ଗୋଟେ ସେ ଯେଉଁ ମଜା ମା କ'ଣ ଅଛି ତା କେୟାର ମୁଁ ନେଇ ବ୍ୟସ୍ତ ହନି। ଗୋଟେ କୁକୁର ମୁଁ ପାଳି ପାରୁନି ତା ସହିତ ପୁଣି ଆଉ ଗୋଟେ କୁକୁର ଆଣିକି ମୁଁ ଘରେ ରଖିବି ଜମାରୁ ସେସବୁ ହବ ନାହିଁ ହେଲା। ଇଏ ବଢ଼ିଆ ଥା ଗୁରୁ ଇଏ ଏକଦମ ବଢ଼ିଆ ଥା। ତା ଭିତରେ ଷଣ୍ଢ ବି ଗୋଟେ ଘରେ ଅଛି। ଷଣ୍ଢ କୁକୁର ଆଉ ଦିଟା ପଶୁ ଘରେ ଅଛି ପୁଣି ଆଉ ଗୋଟେ ପଶୁ ଆଣି ରଖିବି ସେସବୁ ହବ ନାହିଁ।